लेकिन एक सेकंड ଏ ଦୁନିଆର ଆଉ ରହିବାକୁ ମୋର ଇଚ୍ଛା ନାହିଁ। ଏଠି ଶୁଣା ସମସ୍ତେ ଧୋକେବାଜ। ओ भैया धोखा କଣ ହେଇଛି ବେ ଭାଇ? କୋଉ ମୁହଁର କହିମି ତତେ? କାଇଁ ତୋର ମୁହଁ ନାହିଁ କି? ସେ କଥା ନୁହେଁ ବେ, କଥାଟା ଟିକେ ସିରିୟସ ନେ। ମୁଁ ଯୋଉ ଝିଅକୁ ଭଲ ପାଉନି ତାହେଲେ କଣ ନ କରୁଛେ? ତଳଠୁ ଉପର ପର୍ଯ୍ୟନ୍ତ ମୁଁ ଏଠୁ ଜେଡ ସବୁ ଦେଖିଛି। ତା କାନକୁ କୁଣ୍ଡଳ, ନାକକୁ ମୁଣ୍ଡଳ। ତୁ ପା ଗୋଟେ ବଡ ଚଣ୍ଡାଳ। ଖାଇଦେ ମଜା କଣ ନା ରୁଞ୍ଜୁ, ମୁଁ ସେଇଥିପାଇଁ ବିଷ ଖାଇଦେଇଛି। ତୁ ମରି ନାଉ ଏପର୍ଯ୍ୟନ୍ତ। ଏ ଦୁନିଆଟା ପୁରା ଧୋକେବାଜ, ଆଉ ସେ ବିଷ ବି ଧୋକେବାଜ। क्या बकवास कर रहे हो? खत्म। ଭାଇ बाय बाय, टाटा, गुड बाय, गया। ଚାଲିଗଲୁ ନା କଣ ବେ? ବିଷଟା ବୋଧେ କାମ କରିଛି ଆଉ।